ଭାରତ ଠାରୁ ଆମେ କେବେ ଜିତିନାହୁଁ କିମ୍ବା ଜିତିପାରିବୁ ନାହିଁ। ଭାରତ ଦଳ ଠାରୁ ହାରିବା ପରେ ବାଂଲାଦେଶର ଅଧିନାୟକ ବଡ଼ ବୟାନ ଦେଇଛନ୍ତି। ସାକିବ ଅଲ ହାସନ କହିଛନ୍ତି, ଯେତେବେଳେ ବି ଆମେ ଖେଳୁ ଏପରି ପରାଜୟ ହୋଇଥାଉ। ସାକିବ ବୟାନ ଦେଇ କହିଛନ୍ତି ଯେ ଲିଟନ ଦାସ ଆମର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ଲିଟନ ଦାସ ତାଙ୍କର ଅର୍ଦ୍ଧଶତକ ପରେ ତାଙ୍କେ କେଏଲ ରାହୁଲ ଦ୍ୱାରା ରନ୍ଆଉଟ୍ ହୋଇଥିଲେ ଏବଂ ଆମେ ମ୍ୟାଚ୍ ଲାଷ୍ଟରେ ତାସ୍କିନ ଅହମ୍ମଦଙ୍କୁ ଛାଡ଼ିଥିଲୁ। ଆମର ପାୱାର ପ୍ଲେରେ 4ଟି ୱିକେଟର ଆବଶ୍ୟକତା ଥିଲା। କେଏଲ ରାହୁଲ ଏବଂ ବିରାଟ କୋହଲି ରନ୍କୁ ଆଗକୁ ନେଇଥିଲେ ଏବଂ ଆମ ଦଳ 5ଟି ରନ୍ରେ ପରାଜୟ ହୋଇଥିଲା। ଲିଟନ ଦାସଙ୍କ ସେହିଭଳି ବ୍ୟାଟିଂ ଦେଖି ଆମ ଦଳ ଆଗକୁ ଯିବ ଭାବିଥିଲୁ, କିନ୍ତୁ କେଏଲ ରାହୁଲ ଲିଟନ ଦାସଙ୍କୁ ରନ୍ଆଉଟ୍ କରିଥିଲେ। ପରେ ସାକିବ କହିଛନ୍ତି କି ଆମେ ଭାରତ ଠାରୁ କେବେ ଜିତିନାହୁଁ କି ଜିତିପାରିବୁ ନାହିଁ। ଏପରି ବୟାନ ଦେଇ ବାଂଲାଦେଶର ଅଧିନାୟକ କହିଛନ୍ତି ସାକିବ